ଷ୍ଟିଲ୍ ସିଟି ରାଉରକେଲା ସହରର ରେଳ ଷ୍ଟେସନ ବଦଳିବାକୁ ଯାଉଛି। ଭିତ୍ତିଭୂମିର ବିକାଶ ସଙ୍ଗେ କରାଯିବା ଷ୍ଟେସନର ସୌନ୍ଦର୍ଯ୍ୟକରଣ। ଯାତ୍ରୀମାନଙ୍କର ସୁବିଧାକେ ନଜରରେ ରଖିକିନା ରେଳ ଷ୍ଟେସନ ନକ୍ସା ବଦଳାବାକେ ଚାଲିଛି ଯୋଜନା। ଏଥିଲାଗି 200 କୋଟି ଟଙ୍କା ଖର୍ଚ୍ଚ ହେବା ବୋଲି ଜଣାପଡ଼ିଛି। ଦେଖୁନି ରିପୋର୍ଟ। ବଦଲିବା ରାଉରକେଲା ରେଳ ଷ୍ଟେସନ ନକ୍ସା, 200 କୋଟି ଖର୍ଚ୍ଚନେ ବନା ହେବା ମଡେଲ ଷ୍ଟେସନ, ଭିତ୍ତିଭୂମିର ବିକାଶ ସଙ୍ଗେ କରାଯିବା ସୌନ୍ଦର୍ଯ୍ୟକରଣ, ଯାତ୍ରୀଙ୍କର ସୁବିଧା ଉପରେ ରହିବା ଫୋକସ। ଷ୍ଟିଲ୍ ସିଟି ରାଉରକେଲା ସହର ରେଳ ଷ୍ଟେସନ ବଦଳିବାକେ ଯାଉଛେ। ଭିତ୍ତିଭୂମିର ବିକାଶ ସଙ୍ଗେ କରାଯିବା ଷ୍ଟେସନର ସୌନ୍ଦର୍ଯ୍ୟକରଣ, ଯାତ୍ରୀମାନଙ୍କର ସୁବିଧାକେ ନଜରରେ ରଖି ରେଳ ଷ୍ଟେସନର ନକ୍ସା ବଦଳାବାକେ ଚାଲିଛେ ଯୋଜନା। ଏଥିଲାଗି 200 କୋଟି ଟଙ୍କା ଖର୍ଚ୍ଚ ହେବା ବୋଲି ଅଟକଲ ହେଇଛେ। ମଡେଲ ଷ୍ଟେସନ କରବା ଲାଗି ରେଳ ବିଭାଗ ଆଡ଼ୁ ପଦକ୍ଷେପ ନିଆଯାଉଛେ। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଇତାର ଉପରେ ଅନୁଧ୍ୟାନ କରିଛନ୍। ଆମେମାନେ ତ ବହୁତ ଖୁସି ଅଛୁ, କାହିଁକି ବହୁତ ଦିନ ପରେ ଆମ ରାଉରକେଲା ଷ୍ଟେସନଟା ମଡର୍ଣ୍ଣାଇଜଡ୍ ହେଉଛି, ଆଉ ଶୁଣିବାକୁ ପାଇଛୁ ବି ଗୋଟେ ମଡେଲ ଆକାରରେ ତା'ର ରେପୁଟେସନ ମିଳିବ, ତ ଆମେ ବହୁତ ଖୁସି ଅଛୁ। ପ୍ଲାଟଫର୍ମ ନମ୍ବର୍ସ ବଢ଼ିବ, ଯାତ୍ରୀମାନଙ୍କ ସୁବିଧା ବଢ଼ିବ, ସ୍ପେଶିଆଲି ସିନିୟର ସିଟିଜେନ୍ସମାନଙ୍କ ପାଇଁ ଲିଫ୍ଟ ବି ତିଆରି ହେବ ଆମେ ଶୁଣିବାକୁ ପାଉଛୁ। ସେଇଟା ହେଇଗଲେ ସେମାନଙ୍କ ପାଇଁ ବହୁତ ସୁବିଧା ରହିବ, କାହିଁକି ଏବେ ବର୍ତ୍ତମାନ ଖାଲି ଗୋଟିଏ ଆକ୍ସିଲେରେଟର୍ ଚାଲୁଛି, ସେଇଟା ବି ଗୋଟିଏ ସାଇଡ଼୍ରେ, ତ ସେସବୁ ସୁବିଧା ବଢ଼ିଯିବ। ପ୍ଲାଟଫର୍ମ ନମ୍ବର୍ସ ଯେହେତୁ ବଢ଼ିବ, ଟ୍ରେନ୍ ଯିବା ଆସିବା ନମ୍ବର୍ସ ବି ବଢ଼ିବ। ରାଉରକେଲାର କୌଣସି ଉନ୍ନତିମୂଳକ କାମକୁ ଜଣେ ନାଗରିକ ହିସାବରେ ଆମେ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି। ରାଉରକେଲା ରେଲୱେ ଷ୍ଟେସନର ଯେଉଁ ନବୀକରଣ କଥା କୁହାଯାଉଛି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କାରଣ ଏଇଟା ରାଉରକେଲା ଲୋକମାନଙ୍କର ଜନସାଧାରଣଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଯେ ରାଉରକେଲାକୁ ଏକ ମଡେଲ ଷ୍ଟେସନ ଭାବରେ ଘୋଷଣା କରାଯାଉ। ଏହାଦେ ଷ୍ଟେସନରେ 5ଟା ପ୍ଲାଟଫର୍ମ ଥିବାର ବେଲ୍କେ ଇଟାକେ 8ଟା ପ୍ଲାଟଫର୍ମ କରାଯିବା, ସେନ୍ତା ଷ୍ଟେସନ ପାଖେ ଥିବାର ପାର୍କିଂଆର ରାସ୍ତାକେ ବି ବଢ଼ାଯିବା, ତାର ସଙ୍ଗେ ଯାତ୍ରୀମାନଙ୍କର ସୁବିଧା ଲାଗି ଲିଫ୍ଟ ବନା ହେବା, ଭଲ ଶୌଚାଳୟର ପାନୀୟ ଜଳର ସୁବିଧା ପାଇବେ ଯାତ୍ରୀ। ଅଲଗା ଆଡ଼େ ହକି ବିଶ୍ୱକପ୍ ଲାଗି ସହରରେ ହେଇଥିବା ନିର୍ମାଣ କାମ ଆଜ ତକ୍ ନାଇଁ ସରୁଛେ, ଯାହାକେ ନେଇକରି ପ୍ରଶ୍ନ କରିଛନ୍ ସହରବାସୀ। ରେଳ ଷ୍ଟେସନ ବିକାଶ କାମ ଜଲ୍ଦି ହେଉ ବୋଲି ଦାବି କରିଛନ୍ ଲୋକେ। ଯେହେତୁ ପପୁଲେସନ୍ ବଢ଼ୁଛି, ରାଉରକେଲା ସହରର ବି ଡେଭଲପମେଣ୍ଟ ହେଉଛି, ଆଉ ସେଇଟାକୁ ଦୃଷ୍ଟିରେ ରଖିକି 40 ବର୍ଷ ପାଇଁ 40-50 ବର୍ଷ ପାଇଁ ମାନେ ପ୍ଲାନିଂ କରୁଛନ୍ତି। ପାର୍କିଂର ବି ମାନେ ଭଲ ବ୍ୟବସ୍ଥା ହେବ, ଯାହାର କିଛି ଅସୁବିଧା ନହୁଏ, ଯେମିତି 4-wheeler ଅଲଗା 2-wheeler ଅଲଗା, ମାନେ ପ୍ଲାନିଂ ବି ମାନେ ଗୋଟେ ପ୍ରପୋଜାଲ୍ ବି ଆସିଛି, ଯଦି ମାନେ 8ଟା ଅଷ୍ଟମ ପ୍ଲାଟଫର୍ମ ପାଇଁ ବି ପ୍ରପୋଜାଲ୍ ହେଇଛି, ଏସ୍କାଲେଟର୍ ବି ହେବ ଆଉ ଲିଫ୍ଟ ବି ହେବ। ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ହେବା ପରେ ରାଉରକେଲା ସହରକେ ଦେଶ ବିଦେଶରୁ ଯାତ୍ରୀ ଆଉଛନ୍। ଏହାଦେ ରେଳ ଷ୍ଟେସନର ଭିତ୍ତିଭୂମି ବିକାଶ ସଙ୍ଗେ କେତେ ଜଲ୍ଦି ସୌନ୍ଦର୍ଯ୍ୟକରଣ କରାଯାଉଛେ ଇଟା ଦେଖ୍ବାକେ ବାକି ରହିଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସଙ୍ଗେ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।